ଦେହଟା ପୁରା ଖରାପ ହେଇଛି ନା କ'ଣ ହେଇଛି ଆମେ ତ ଦେଖିନୁ କି ଜାଣିନୁ ଆମେ କ'ଣ କରିବୁ। ଆଉ ଜଣେ ଏପଟରୁ ଧର ଭାଇ, ଜଣେ ଧରିଦିଅ ଧରିଦିଅ ଭାଇ, ତା ହାତକୁ ଛାଡ଼ି ତମେ ସେଇ ଏଟାକୁ ଧର ଭାଇ। ଏ ଭାଇ, ତମେ ସେଇ ଷ୍ଟ୍ରେଚର୍ଟାକୁ ଧର ଟିକେ, ହଁ ସେଇ ଷ୍ଟ୍ରେଚର୍ ଧର, ହାତ ଠିକ୍ ରହିବ। ପ୍ରବାର କଥା ଟିକେ ଆସ।